ଆଜି ଜଳ ଯେତେବେଳେ ଛାଡ଼ିଛି ବିଭିନ୍ନ ଜାଗାରୁ, ଯେଉଁ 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 ଜାଗା ଗୁଡ଼ିକ ଯେଉଁ ରହିଛି ତଳିଆ ଅଞ୍ଚଳ, ଖାସ କରି ଯଦି କହିବା ଭୁବନେଶ୍ୱରର ଆଇଗିଣିଆ ଅଞ୍ଚଳର ଯେଉଁ ରହିଛି ରାଜୀବନଗର ଅଞ୍ଚଳରେ ଦେଖନ୍ତୁ ସିଧାସଳଖ ଚିତ୍ର କିଭଳି ଭାବରେ ଲୋକେ ଘର ଛାଡ଼ିକି ପଳାଉଛନ୍ତି। ଏହି ଘରେ ସେମାନେ ବାର ବର୍ଷ ତେର ବର୍ଷ ରହିବା ପରେ ବର୍ତ୍ତମାନ ଘର ଛାଡ଼ିକି ପଳାଉଛନ୍ତି। ଏଇଥିପାଇଁ ଘର ଛାଡ଼ିବାର କାରଣ ଏହା ରହିଛି ଯେ ଯେହେତୁ କି ଜଳ ବନ୍ଦୀ ଘେରରେ ଲୋକେ ରହିଲେ ଆଉ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଥିଲା। ଆଉ ଏ ଘରେ ଯିଏ ଘର ଛାଡ଼ିକି ଯାଉଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଦିନ ଧରିକି ଏ ଘରେ ରହିଥିଲେ ଆଉ କାହିଁକି ଏ ଘର ଆଜି ହଠାତ୍ ଛାଡ଼ିକି ପଳାଉଛନ୍ତି? 10 ବର୍ଷ ତ ରହିଥିଲୁ, ଏଇ ପାଣି ପଶିଯିବାରୁ ବାଧ୍ୟ ହୋଇକି ଘରେ ଛାଡ଼ି ଯାଉଛୁ। ଜନ୍ତୁଜନ୍ତା କାଳେ ପଶି ଯାଇଥିବେ, ତାର ଆମର ସବୁ ଜିନିଷପତ୍ର ନଷ୍ଟ ହୋଇଗଲା, ଖାଇବୁ କ'ଣ ରହିବୁ କ'ଣ, ଆଗକୁ ବର୍ଷା ଅଛି ଶୁଣୁଛୁ ନ୍ୟୁଜ୍, ବାଧ୍ୟ ହୋଇକି ଯାଉଛୁ ଆଉ। ଆସିଲେ ଆମର ସବୁ ଜିନିଷ ନଷ୍ଟ ହୋଇଗଲା, ଟାଇମ୍ ନେଇକି ଘର ସିଫ୍ଟ କରିବୁ। ମ୍ୟାଡ଼ାମ, କେଉଁ ଗାଁକୁ ପଳେଇବେ ଏବଂ ଏତେ ଜିନିଷପତ୍ର ରହିଛି, କାଗଜପତ୍ର ରହିଛି, କେମିତି କ'ଣ ହଠାତ୍ 12 ବର୍ଷ ଯେଉଁ ଜାଗାରେ ରହିଥିଲେ ହଠାତ୍ ଛାଡ଼ିକି ପଳାଉଛନ୍ତି? ପିଲା ତ ଯେହେତୁ ପାଠ ପଢୁଛନ୍ତି ରହିବାକୁ ପଡ଼ିବ, କିନ୍ତୁ ଟାଇମ୍ ନେଇକି ଘର ସିଫ୍ଟ କରିବୁ। କାଗଜପତ୍ର କୁଆଡ଼େ କ'ଣ ଅଛି ଆମେ ବି ପାଉନୁ, ସବୁ ତ ବୁଡ଼ି ଯାଇଥିଲା, ଘରେ ବହୁତ ଜିନିଷ ନଷ୍ଟ ହୋଇଛି, ସବୁ ଛାଡ଼ି ଯାଉଛୁ, ଖାଲି ନିଜର କେତେ ଖଣ୍ଡ ଡ୍ରେସ୍ ପଡ଼ା ଧରିକି ଗାଁକୁ ପଳାଉଛୁ। ଏତେ ସବୁ ଜିନିଷ ଯେଉଁ ନେଇକି ଗାଁକୁ ନେଇଯାଉଛୁ, ସେଗୁଡ଼ା ସବୁ ଅତି ପୁରା ନଷ୍ଟ ହୋଇଯାଇଛି, ତାକୁ ନେଇ ଗାଁରେ ଫିଙ୍ଗି ଦେବୁ। କାଲି ସ୍ଥିତି କେମିତି ଥିଲା? କାଲି ଭୟଙ୍କର ଥିଲା, ବହୁତ ମୁଣ୍ଡ ଉଚ୍ଚରେ ପାଣି ଥିଲା। ଏଠି ଆମେ ବୋଟ୍ରେ ବାହାରକୁ ଯାଇଥିଲୁ, ସେଠି ଯାଇକି ବାହାରେ ଅଲଗା ଲୋକଙ୍କ ଘରେ ରାତି କଟେଇଥିଲୁ, ଆଜି ଯାଉଛୁ ଗାଁକୁ। ଭୁବନେଶ୍ୱରରେ ଏଭଳିଆ ସ୍ଥିତି, ଇଏ କ'ଣ କହିବେ? ବିଏମ୍ସି କାମ କରୁନି କି? ଇଲିଗାଲ୍ କନଷ୍ଟ୍ରକ୍ସନ୍ ସବୁଆଡ଼େ ହେଉଛି, ତା ପ୍ରତି ଧ୍ୟାନ ଦେଉନି କି? ବିଏମ୍ସି ଯଦି କାମ କରିଥାନ୍ତା ଆଜି କାହିଁକି ଏଇଭଳିଆ ସ୍ଥିତିରେ ଆମେ ସମ୍ମୁଖୀନ ହୋଇଥାନ୍ତୁ? ଆମେ ଆସିଥିଲୁ ପିଲାଙ୍କୁ ବାହାରୁ ନେଇ ପାଠ ପଢ଼ିବା ପାଇଁ, ଏଇଭଳିଆ ଦୁର୍ଦ୍ଦଶାରେ ଭୋଗୁଛୁ, ଆମେ ଯାଉଛୁ ଗାଁକୁ ଛାଡ଼ିକି। ଲୋକେ ଛାଡ଼ି ଛାଡ଼ି ଗାଁକୁ ପଳାଉଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନ୍କୁ କହିବି ଘର ଭିତରର ଚିତ୍ର ଦେଖେଇବେ କିଭଳି ଭାବରେ ସ୍ଥିତି ଥିଲା। ଏ ସ୍ଥିତି ହିଁ ଜଣାପଡ଼ୁଛି ଗତକାଲି ଆର କେମିତି ଘର ଭିତରେ ରହିଥିଲା। ଆମେ ଘର ଭିତରକୁ ବି ଯିବା, ମୁଁ କ୍ୟାମେରା ପର୍ସନ୍କୁ କହିବି ଲଗାତାର ଭାବରେ ଚିତ୍ର ଦେଖେଇବେ, ଘର ଭିତରର ବି ଚିତ୍ର ଦେଖେଇବେ। ଇଏ ହେଉଛି ଆଇଗିଣିଆ ଅଞ୍ଚଳର ଯେଉଁ ରହିଛି ରାଜୀବନଗର ଚିତ୍ର, ଦେଖନ୍ତୁ ଘର ଭିତରେ ଗତକାଲି ଯଦି କହିବା ଘର ଭିତରେ ପାଣି ଲେବେଲ ମୁଁ ଦେଖେଇବା ପାଇଁ ଚାହିଁବି କ୍ୟାମେରା ପର୍ସନ୍କୁ। ହୁଏ ଆଜି ଯେହେତୁ କି ପାଣି ନାହିଁ, ପାଣି ଶୁଖିଗଲାଣି, କିନ୍ତୁ ଗତକାଲି ଦେଖନ୍ତୁ ଅଣ୍ଟାଏ ଲେଖାଏଁ ପାଣି ଏଠି ରହିଛି। ତ ନିହାତି ଭାବରେ ଇଏ ଯେଉଁ ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ଆସିଛି, ରାଜଧାନୀ ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳରୁ ଲୋକେ ଏଠୁ ଘର ଛାଡ଼ିକି ପଳାଉଛନ୍ତି। ଯେଉଁ ଘରେ 12 ବର୍ଷ ରହିଥିଲେ ସେ ଘର ଛାଡ଼ିକି ପଳାଉଛନ୍ତି। ମାଉସୀ, ଗତକାଲି ଯଦି କଥା କହିବା କେତେ ପାଣି ଭିତରେ ରହିଥିଲେ ଗତକାଲି? ବୋଧହୁଏ ପଳେଇଥିଲୁ ଠାକୁରଙ୍କ ପାଖକୁ, ଆସିପାରିଲୁନୁ, ଆଉ ପୋଲିସ ତ ରହିଯାଇଥିଲେ। ଆମେ ଆସିଲା ବେଳକୁ ଯିଏ ଭିତରେ ଯେଉଁ 2-3 ଜଣ ଛାଡ଼ିକି ଯାଇଥିଲୁ ସେଇ ତ ରହିଯାଇଥିଲେ ଆଉ। ତାଙ୍କୁ ବୋଟ୍ରେ ଆସିକି ସେ ଭାଇମାନେ ନେଲେ, ଆଉ ଆସି ତ ହେଲାନି, ଆମେ ତ ପଳେଇଥିଲୁ ମନ୍ଦିର ଆଉ। ଆମେ କ'ଣ ଜାଣିଥିଲୁ ହଠାତ୍ ଏମିତି ହବ ବୋଲିକିରି? 12 ବର୍ଷ ଭିତରେ କେବେ ଦେଖିନଥିଲି ନାଇଁ, ମଝିରେ ମଝିରେ ଯଦିଓ ବର୍ଷା ହୁଏ ଏମିତି ଧରଣର ହେବ, ଆସେ ପାଣି ଆସିକି ଏମିତି ଦ୍ୱାରମ ହେଇକି ଯାଏ, କିନ୍ତୁ ଏ ଯେଉଁ ସ୍ଥିତି କାଲି ହେଲା ଏମିତି କେବେ ବି ଆମ ଆମେ ଆସି ରହିଲୁ 25-30 ବର୍ଷ ହେଲା। ଏଇଟା ଆମର ମାନେ ନଣନ୍ଦ ଭାଉଜର କଥା, ଆମେ ଆମ ଘରଟା ହେଉଛି ସେଠି। ପାଣି ଯଦି କହିବା ବିଏମ୍ସି କାମ କରୁନି କି? ଦୀର୍ଘ ଦିନ ଧରିକି କନଷ୍ଟ୍ରକ୍ସନ୍ କାମ ସବୁ ହେଉଛି। ବିଏମ୍ସିଙ୍କ କଥା ଆମେ ତ ହେଲୁ ସ୍ତ୍ରୀ ଲୋକ, ଆମ କଥା ଶୁଣିବେ? ଯେଉଁଠି ମନ୍ତ୍ରୀ MLA କଥା ଶୁଣିପାରୁନାହାନ୍ତି, ବିଏମ୍ସି ସିଏ ଆମ କଥା ଶୁଣିବେ ନା? ଏଠି କ'ଣ ଲୋକ ନାହାନ୍ତି, କହୁନାହାନ୍ତି?